बात्या संपर्कित तो खबर पर नजर पकाइबा बात्या गुलाब बाड़ी आसुछि एवं मध्यरात्रि सुधा दक्षिण ओडिशा निकट रे स्थलभाग छुईबार जहां संभावना रहिछि। कलिंगपाटनम एवं गोपालपुर मध्य रे या स्थलभाग छुई पारे बात्या गुलाब एवं राति 9टा परे स्थलभाग छुईबार जहां संभावना देखा जाउछि। लैंडफॉल प्रक्रिया पाकापाकी 3 घंटा धरी जारी रहइबो एवं पवन रो वेग सर्वाधिक 90 किलोमीटर पर्यंत जाई पारे। जो झटका पवन कथा कुआ जाउछि किंतु पवन रो वेग जा आकलन करा जाउछि 70 रे 80 किलोमीटर मध्य रे रहइबो 75 रु 85 रहइबो। विशेष करी पवन रो वेग 2 जिला जो रहिछि ताकु ने चिंता प्रकट करा जाउछि। लैंडस्लाइड होबार मध्य संभावना रहिछि। सेपरि पुरी खोर्धा नवरंगपुर रायगडा कंधमाल कोरापुट मालकानगिरि भी पवन रो वेग घंटा प्रति 45 रु 55 रहइबो एवं समय क्रमे पवन रो वेग बढ़िबा सहित 65 पर्यंत मध्य पवन रो वेग बढ़ि पारे। कलिंगपाटनम रे आम प्रतिनिधि मनोज अछंति। मनोज, वर्तमान समय ताजा स्थिति कोन? ओके, खूब शीघ्र जोड़ी हेबा मनोज को सहित एवं लगातार भाव आम प्रतिनिधि माने ग्राउंड जीरो रे अछंति। कोन रही रियलिटी आम चेष्टा करूछु प्रतिटी दर्शकों निकट में पहुंचेबा पई टेक्निक अपडेट दवापाई जे बात्यार स्थिति कौन केते प्रभाव पड़ब बात्या ओडिशा उपरे कौन रहइबो यार रूपरेख क्यों क्यों जिला प्रभावित हो ना जो आकलन थिला केवल से दुईट जिला अधिक प्रभावित हो ना बात्यार दिग परिवर्तन हो कहीं आशा आशंका मध्य रही जिते समय पर्यंत पानी रे बात्या रहइबो तार बेग कमुची तेणु समय रे मध्य आहुरी परिवर्तन हो पारे। कौन रही कलिंगपट्टनम स्थिति सीधासख नहीं चलुच्छ आम प्रतिनिधि मनोज आम सहित जोड़ लगातार भाव आमको टेक्निक अपडेट दे आस मनोज ताजा अपडेट कौन देवा चाहिए बात्यार रूपरेख वर्तमान कौन रही बर्षार स्थिति कौन पवन रेग कौन वर्तमान रही कलिंगपट्टनम ବର୍ଷାର ମଧ୍ୟ ଯେଉଁ ସ୍ଥିତି ରହିଛି ତାହା ବଢ଼ିବାରେ ଲାଗିଛି। ଯେଉଁ ସମୁଦ୍ରର ଜଳ ରହିଛି ତାହା ମଧ୍ୟ ବଢ଼ିବାରେ ଲାଗିଛି। ତ ସମୁଦ୍ର ଲଗାତାର ଅଶାନ୍ତ ହେବାରେ ଲାଗିଛି अशांत होबार लगी निहत भाव में देखो ये जो नदी आप पचपटे विजुअल मध्यम देखी पार्थ ये नदी हूँ वंशधारा आज कलिंगपाटनम जो मुहाण रही आगे दूर को देख पार्थ विजुअल मध्यम देखू कि से समुद्र आई जो रास्ता देखिए जो पा जाए वंशधारा नदी पा तो निहत भाव में जिते बड़े जो रात 9:30 भितर जो गुलाब एटी लैंडफॉल कर लैंडफॉल कर जो प्रक्रिया 3 घंटा धरी जारी रही है ସେଥିରେ ବେଗ ତ 90 କିଲୋମିଟର ଭିତରେ ରହିବ କିନ୍ତୁ ଯଦି ଗତକାଲିର ଆଉ ଆଜିର ଭିତରେ ନଦୀର ଜଳସ୍ତର କଥା କହିବା ତାହେଲେ ନିହାତି ଭାବରେ ଯେଉଁ ଲଗାତାର ବର୍ଷା ଲାଗି ନଦୀର ଜଳସ୍ତର ଲଗାତାର ବଢ଼ିବାର ଲାଗିଛି। କିନ୍ତୁ ତାକୁ ନେଇକି ଯେଉଁ କୁଳିଆ ଅଞ୍ଚଳ ଯେଉଁ ରହିଛି 3 ରୁ 4 ଖଣ୍ଡ 5 ଖଣ୍ଡ ଯେଉଁ କଳିଙ୍ଗପାଟ ସମୁଦ୍ର କୂଳକୁ ଲାଗିକି ରହିଛି ଏସବୁ ଗାଁ ପ୍ରଭାବିତ ହେବାର ନିହାତି ଭାବରେ ଆଶଙ୍କା ଦେଖାଯାଉଛି। ଆଉ ଯଦି ପ୍ରଶାସନ ତରଫରୁ କହିବ ପ୍ରଶାସନ ତରଫରୁ ଯେଉଁମାନେ ମତ୍ସ୍ୟଜୀବୀ ଥିଲେ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି କିନ୍ତୁ କଳିଙ୍ଗପାଟନ ଗାଁରେ ଯେଉଁ ଲୋକ ଅଛନ୍ତି ହୁଏତ ସେମାନେ ପକ୍କା ଘରରେ ଅଛନ୍ତି କିନ୍ତୁ ସେମାନଙ୍କ ସୁରକ୍ଷା ନେଇକି ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ କରାଯାଇନି କିନ୍ତୁ ପ୍ରଶାସନ ସଜାଗ ଅଛନ୍ତି ଯଦି କୌଣସି ଆପତ୍ତିକର ପରିସ୍ଥିତି ଯଦି ଦେଖାଯାଏ ତାହେଲେ ନିହାତି ଭାବରେ ସେମାନଙ୍କୁ ଏଠୁ ସ୍ଥାନାନ୍ତରିତ କରାଯିବ। ଆଉ ଯଦି ଆମେ ଯେତେବେଳେ ଲ୍ୟାଣ୍ଡଫଲ କଥା କହିବା ତ ଦେଖନ୍ତୁ ଯେଉଁଭଳି ପ୍ରକାର ଜଳସ୍ତର ଏଠି ଲଗାତାର ବଢ଼ିବାରେ ଲାଗୁଛି ଆଉ ଲଗାତାର କଳିଙ୍ଗପାଟନରେ ବର୍ଷା ଲାଗି ରହିଛି। ଗତକାଲି ମଧ୍ୟରାତ୍ରି 12ଟାରୁ ବର୍ଷା ଆରମ୍ଭ ହୋଇଥିଲା ଆଉ ଆଜି ସୁଦ୍ଧା ବର୍ଷା ଲଗାତାର ଜାରି ରହିଛି ମାନେ ପାଖାପାଖି 12 ଘଣ୍ଟା ଧରି ଲଗାତାର କଳିଙ୍ଗପାଟନରେ ବର୍ଷା ହେଉଛି। ଆଉ ଯଦି ଆମେ ରେନ୍ଫଲ୍ କଥା କହିବା ରାତି ଯୋଉ ସନ୍ଧ୍ୟା 5:30 ଥିଲା ତାର ସମୟରେ ପରିବର୍ତ୍ତନ ହୋଇଛି ଆଉ ସନ୍ଧ୍ୟା ରାତି 9:30 ଭିତରେ ରେନ୍ଫଲ୍ କରିବାର ସୂଚନା ହୋଇଛି ଆଉ ଯେତେ ବେଗ 90 କିଲୋମିଟର ରହିବ ନିହାତି ବେଗ 90 କିଲୋମିଟର ପର୍ଯ୍ୟନ୍ତ ରହିବ ଝଟକା ପବନ ଆସିପାରେ ତେବେ ବନ୍ୟା ସ୍ଥିତି ମଧ୍ୟ ଉପୁଜି ପାରେ। ଯେମିତି ମନୋଜ ଆପଣ କହୁଥିଲେ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ନଦୀର ଜଳସ୍ତର ବଢ଼ୁଛି ଆଉ ବିଶେଷ କରି ଯେଉଁ ନଦୀକୂଳିଆ ଅଞ୍ଚଳବାସୀ ରହିଛନ୍ତି ତାଙ୍କୁ ତ ସ୍ଥାନାନ୍ତର କରାଯାଇଛି କିନ୍ତୁ ଯେଉଁମାନେ ପକ୍କା ଘରେ ଅଛନ୍ତି ସେମାନେ ମଧ୍ୟ ଜଳବନ୍ଦୀ ହୋଇପାରନ୍ତି। ତାଙ୍କୁ ସ୍ଥାନାନ୍ତରଣ ପାଇଁ କୌଣସି ପ୍ରକ୍ରିୟା ଆରମ୍ଭ ହେଲାଣି କି? ପ୍ରଶାସନ ସଜାଗ ଅଛି ତ ନଜର ରଖୁଛି ତ ଖବର ଉପରେ? ନିବେଦିତା ଦେଖନ୍ତୁ, ପ୍ରଶାସନ ଦ୍ୱାରା ଗତ 24 ଘଣ୍ଟା ଧରି ଲଗାତାର ଡାକବାଜି ଦ୍ୱାରା ଏମାନଙ୍କୁ ସଚେତନ କରାଯାଉଛି। ଲୋକଙ୍କୁ ବାରମ୍ବାର ଯଦି ଆବଶ୍ୟକ ଅଛି ଘରୁ ବାହାରିବେ
କିମ୍ବା ଯଦି ବନ୍ୟା ଜଳ ଗାଁ ଭିତରକୁ ସେମାନେ ଆଶ୍ରୟ ନେବେ, ଯଦି ତାପରେ ବି କୌଣସି ପ୍ରକାର ଅପରିଷ୍କାର ସୃଷ୍ଟି ହୁଏ ସେଥିପାଇଁ ପ୍ରଶାସନ ତରଫରୁ ଏନ୍ଡିଆର୍ଏଫ୍ ଅଲ୍ଟ୍ରାଭେ ସବୁ ଟିମ୍କୁ ନିଯୁକ୍ତି କରାଯାଇଛି, ଯେଉଁମାନେ କି ଏଇ ଲୋକମାନଙ୍କୁ ଅଞ୍ଚଳ ଲୋକମାନଙ୍କୁ ଭାବରେ ପାରିବେ। କିନ୍ତୁ ବଂଶଧାରା ନଦୀର ସ୍ଥିତି ଦେଖନ୍ତୁ, ଯେଭଳି ଭାବରେ ଏଇ ନଦୀର ଜଳସ୍ତର ଲଗାତାର ଭାବରେ ବଢ଼ିବାକୁ ଲାଗିଛି, ତ ଯାହାକୁ ନେଇକି ଏଇ ଯେଉଁ ବନ୍ୟା ଆଶଙ୍କା ନିହାତି ଭାବରେ ଦେଖାଯାଉଛି। ଯଦି ହୁଏତ ଗୋଲାପକୁ ନେଇକି ପବନରେ ଯୋଉ ସାମୁଦ୍ରିକ ବାତ୍ୟାରେ କୌଣସି କ୍ଷୟକ୍ଷତି ନ ହେଇପାରେ, କିନ୍ତୁ ଯଦି ଯୋଉ ପ୍ରକାର ଜଳସ୍ତର ବଢ଼ିବାର ଲାଗିଛି, ତ ବନ୍ୟାରେ ଲୋକଙ୍କର ଅଧିକ ଦଶ ଶତକ କ୍ଷୟକ୍ଷତି ହେବାର ଆଶଙ୍କା ଦେଖାଯାଉଛି।